ନମସ୍କାର। ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟଶ୍ ଜଗତସିଂହପୁର ଜିଲ୍ଲାରେ ତା'ର ପ୍ରଭାବ ଇତିମଧ୍ୟରେ ଆରମ୍ଭ କରିଛି। ସେଥିପାଇଁ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଓ ହାଲକା ପବନ ମଧ୍ୟ ଲାଗି ରହିଛି। ଏହା ଅନୁମାନ କରାଯାଉଛି, 26 ତାରିଖ ଦିନ ସକାଳୁ ପାରାଦୀପ ଉପକୂଳ ଦେଇ ଅତିକ୍ରମ କରିବ। ତା'ର କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ତାହା ନିର୍ଦ୍ଦିଷ୍ଟ ଜଣାପଡ଼ିନାହିଁ। ତଥାପି ପବନର ବେଗ ଅତି କମ୍ରେ 100 କିଲୋମିଟର ରହିବ ଏବଂ ତାଠୁ ମଧ୍ୟ ଅଧିକା ରହିବ ବୋଲି ଆଶା କରାଯାଉଛି। ତେଣୁ ସମସ୍ତ ଜନସାଧାରଣମାନଙ୍କୁ, ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ଏବଂ ଯେଉଁମାନେ ମାଟି ଘରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ସମସ୍ତେ ସେ ସ୍ଥାନକୁ ପରିତ୍ୟାଗ କରି ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି, ସେଇଠି ଆସି ରହିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ମାସ୍କ ଏବଂ ସାନିଟାଇଜରର, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚୁଡ଼ା, ବିସ୍କୁଟ ଏବଂ ପିଇବା ପାଣିର ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ କୌଣସି ପ୍ରକାର ମନରେ ଆଶଙ୍କା ବା ସନ୍ଦେହ ନ ରଖି ଜନସାଧାରଣମାନଙ୍କୁ ନିବେଦନ କରାଯାଉଛି, ସମସ୍ତେ ତୁରନ୍ତ ଖାଲୁଆ ଅଞ୍ଚଳ ଏବଂ ଯାହାର ମାଟି ଘର ଅଛି, ସମସ୍ତେ ସେ ସ୍ଥାନକୁ ପରିତ୍ୟାଗ କରି ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ ସମସ୍ତ ବିଡ଼ିଓମାନଙ୍କୁ ମଧ୍ୟ ଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଏ ପ୍ରକାର ନିର୍ଦ୍ଦେଶ ଦିଆସରିଛି। ତେଣୁ ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବାକୁ ମୁଁ ଅନୁରୋଧ କରୁଛି। ଏତଦ୍ ବ୍ୟତୀତ କୋଭିଡ଼ ନିୟମକୁ ପାଳନ କରି ଯେଉଁମାନେ ଆଣ୍ଟିଜେନ୍ ଟେଷ୍ଟରେ ଯାହାର ପଜିଟିଭ୍ ବାହାରିବ, ସମସ୍ତଙ୍କୁ ସଙ୍ଗରୋଧରେ ରଖିବା ପାଇଁ ମଧ୍ୟ ସେଇ ପାଖ ସ୍କୁଲ ଘରରେ ବ୍ୟବସ୍ଥା କରାଯାଇଛି। ତେଣୁ 25, 26 ଏବଂ 27 ତାରିଖ ସଙ୍ଗରୋଧରେ ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଯାହାର କୋଭିଡ଼ ପଜିଟିଭ୍ ଯାହାର ବାହାରିବ, ତାର ମଧ୍ୟ ଯତ୍ନ ନେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏଥିରେ ସହଯୋଗ କରିବାକୁ। ନମସ୍କାର।